ଆଜ୍ଞା ଫନି ବାତ୍ୟାରେ ମୋ ଘର ଏମିତି ହେଇଛି, ମୋ ଜିନିଷ ପତ୍ର କିଛି କାଢ଼ିନି। ସେଇଦିନଠୁ ମୁଁ ଆଜି ଯାଏଁ ପଞ୍ଚାୟତ ଯିଏକି ମୁଁ ଗୋଟିଏ ଲୋକ ଯିଏକି ମୁଁ ଘର ଭଡ଼ା ନାହିଁ ଟାଙ୍ଗି ଉପରେ ଆଜି ଯାଏଁ ବର୍ତ୍ତମାନ ଯାଏଁ ରହିଛି, ମୋତେ କିଛି ସହାୟତା ମିଳିନି ସମ୍ପୂର୍ଣ୍ଣ। ଆଜ୍ଞା ବର୍ତ୍ତମାନ ବି ଦେଖିବେ ଯାଇକି ଘରୁ ମୁଁ କିଛି ଜିନିଷ ବି କାଢ଼ିନି, ମୁଁ ଘରୁ ଯାଇ ବାହାରେ ଟାଙ୍ଗି ଉପରେ ରହିଛି। ଇନକ୍ୱାରୀ ଆଜ୍ଞା ହେଲା, ଇନକ୍ୱାରୀ ହେଲା, ପ୍ରଥମ ଲିଷ୍ଟରେ ନାଁ ରହିଲା, ସେକେଣ୍ଡ ଲିଷ୍ଟରେ, ଥାର୍ଡ଼ ଲିଷ୍ଟରୁ ମୋ ନାଁ ଉଡ଼ିଗଲା। ସେ ଆଜ୍ଞା କାହିଁ ଉଡ଼ିଗଲା ଜାଗାରେ ନା ତୁମ ନାଁ ନାହିଁ, ମୁଁ ଆର ଏଫ ସି ବହୁତ ଗଲି, ଆର ଆଇ କହିଲି, ଆର ଆଇ କହିଲି ତୁମ ନାଁ ତ କଟିଯାଇଛି ଆଉ କ'ଣ। ଆଜ୍ଞା କାହିଁ କହିଲେ ଏଇ ତ ଆଜ୍ଞା ଏଇ ଯେଉଁ ନେତା ସବୁ ମିଶିକି ମୋ ନାଁଟା କାଟିଛନ୍ତି ଆଉ କ'ଣ। ଆଉ ଦାବି ଆଜ୍ଞା ମୋ ଘରର, ମୁଁ ଆଜ୍ଞା ଆଜିକି ଦେଢ଼ ବର୍ଷ ହେଇଗଲା, ଫନି ବାତ୍ୟା ଦେଢ଼ ବର୍ଷ ଖଣ୍ଡେ ଉପରେ ହେବ, ମୁଁ ଆଜ୍ଞା ଘର ଭଡ଼ା ନାହିଁ ଟାଙ୍ଗି ଉପରେ ଆଜି ଯାଏଁ ରହିଛି, ମୋତେ କିଛି ଫନି ପାଇଁ କିଛି ସହାୟତା ମିଳିନାହିଁ। ଆଜ୍ଞା ନିଷ୍ପତ୍ତି ଯେଉଁ ସରକାର ମୋତେ ତ କିଛି ଆଜି ଯାଏଁ ସାହାଯ୍ୟ କଲାନି, ଆଉ ତାକୁ କ'ଣ ଆମେ ଆଉ ଇଏ କରିବୁ। ହଁ ନିଷ୍ପତ୍ତି ବଦଳା ହେବ।